ମାନବିକତା ପାଇଁ ତୁଚ୍ଛ ସୀମାର ବନ୍ଧନ। ଭାରତୀୟ ଡାକ୍ତର ବଞ୍ଚାଇଲେ ପାକିସ୍ତାନୀ ଝିଅର ଜୀବନ। ଏହି ପାକିସ୍ତାନୀ ଝିଅର ମୁଣ୍ଡ ସାରା ଜୀବନ ତେଢ଼ା ହୋଇ ରହିଥାନ୍ତା, ବେକ କେବେ ବି ସିଧା ହୋଇନଥାନ୍ତା। ଶତ୍ରୁ ଦେଶର ଏହି ଦୁଃଖିନୀ ଝିଅଟି ପାଇଁ ଦେବଦୂତ ସାଜିଲା ଭାରତୀୟ ମାନବିକତା। ଭାରତୀୟ ଡାକ୍ତର ରାଜଗୋପାଳନ କୃଷ୍ଣନ ବଦଳାଇଦେଲେ ପାକିସ୍ତାନୀ ଝିଅର ଭାଗ୍ୟ। ସର୍ଜରୀ କରି 90 ଡିଗ୍ରୀ ବଙ୍କା ହୋଇ ରହୁଥିବା ବେକକୁ ସିଧା କରିଦେଲେ। ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ହୋଇଛି ଏହି ବିରଳ ଅସ୍ତ୍ରୋପଚାର। ଏ ପ୍ରକାର ଅସ୍ତ୍ରୋପଚାର ବିଶ୍ୱରେ ପ୍ରଥମ ବୋଲି ଦାବି କରନ୍ତି ଡକ୍ଟର ରାଜଗୋପାଳନ। ପାକିସ୍ତାନ ସିନ୍ଧ ପ୍ରଦେଶର ଅଫସିନ୍ ଗୁଲ୍‌ଙ୍କ ବୟସ ମାତ୍ର 13 ବର୍ଷ। ଗରିବ ପରିବାରରେ ଜନ୍ମ, 7 ଭାଇ ଭଉଣୀଙ୍କ ମଧ୍ୟରେ ସେ ସବୁଠୁ ସାନ। ସ୍କୁଲ ମାଟି ମାଡ଼ି ନାହାନ୍ତି ସେ। 10 ମାସର ଥିବାବେଳେ ଭଉଣୀଙ୍କ କୋଳରୁ ଖସି ପଡ଼ିଥିଲେ, ବେକରେ ଲାଗିଥିଲା ଶକ୍ତ ଆଘାତ, ଫଳରେ ତାଙ୍କ ବେକ 90 ଡିଗ୍ରୀ ବଙ୍କା ହୋଇଯାଇଥିଲା। ସେବେଠାରୁ ସେ ଥିଲେ ପୂରାପୂରି ଅଚଳ। ଦୀର୍ଘ 12 ବର୍ଷ ଧରି ଘର ଭିତରେ ବନ୍ଦୀ ହୋଇ ରହିଥିଲେ ଅଫସିନ୍। ପାକିସ୍ତାନରେ ଏଭଳି ଅସହାୟ ଗରିବ ଝିଅର ଦୁଃଖ ବୁଝିଥାନ୍ତା ବାକିଏ। 2017ରେ ଅଫସିନ୍ଙ୍କ ଦୂରବସ୍ଥା ବିଷୟରେ ଖବର ପ୍ରସାରିତ ହୋଇଥିଲା ଏକ ୱେବସାଇଟ୍ରେ। ଏହା ମେରୁଦଣ୍ଡ ସର୍ଜରୀ ବିଶେଷଜ୍ଞ ରାଜଗୋପାଳନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ କଷ୍ଟ ପାଉଥିବା ଶତ୍ରୁ ଦେଶର ଝିଅଟିକୁ ଠିକ୍ କରିଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଡାକ୍ତର ରାଜଗୋପାଳନ ଆଶାର ଆଲୋକ ହୋଇ ଉଭା ହେଲେ ଅଫସିନ୍ଙ୍କ ଜୀବନରେ। ସେ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଜଟିଳ ମେରୁଦଣ୍ଡ ସର୍ଜରୀ ବିଭାଗର ବିଶେଷଜ୍ଞ। ଗରିବ ଅଫସିନ୍ଙ୍କ ସର୍ଜରୀ ଓ ପରବର୍ତ୍ତୀ ଚିକିତ୍ସା ମାଗଣାରେ କରିବା ପାଇଁ ନିଷ୍ପତ୍ତି ନେଲେ ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟ ଓ ଡାକ୍ତର ରାଜଗୋପାଳନ। ସର୍ଜରୀର 4 ମାସ ମଧ୍ୟରେ ବଦଳି ଯାଇଛି ଅଫସିନ୍ଙ୍କ ଜୀବନ। ସେ ଏବେ ନିଜେ ଚାଲିପାରୁଛନ୍ତି, କଥା ହେଉଛନ୍ତି ଓ ନିଜେ ଖାଉଛନ୍ତି। ସେ ପାକିସ୍ତାନ ଫେରିଯାଇଥିଲେ ବି ପ୍ରତି ସପ୍ତାହ ଭିଡିଓ କଲ୍ କରି ତାଙ୍କ ସ୍ୱାସ୍ଥ୍ୟବସ୍ଥା ବୁଝୁଛନ୍ତି ଡାକ୍ତର ରାଜଗୋପାଳନ। ଅଫସିନ୍ ଓ ଆମ ପରିବାର ପାଇଁ ଡାକ୍ତର ରାଜଗୋପାଳନ ଦେବଦୂତ କହିଛନ୍ତି ତାଙ୍କର ଭାଇ। ଭାରତକୁ ପାକିସ୍ତାନ କେବଳ ଦେଇଚାଲିଛି ହିଂସ୍ର ଆତଙ୍କବାଦ, କିନ୍ତୁ ପ୍ରତି ବଦଳରେ ଅଫସିନ୍ଙ୍କ ଭଳି ଦୁଃଖୀ ପାକିସ୍ତାନୀ ପାଉଛନ୍ତି ଭାରତୀୟ ସେବା ଓ ବଦାନ୍ୟତା। ଏହା ଭାରତୀୟଙ୍କ ମହାନତା, ଯାହାକୁ ଏଯାଏଁ ବୁଝିପାରୁନି ଆତଙ୍କବାଦ ନିଶାରେ ଚୁର୍ ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।